ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ ମତେ ପଞ୍ଜୁରୀ ଦେଲ, ମତେ ଶିକୁଳି ଦେଲ ତୁମ ପାଖକୁ ଡାକି। ମୁଁ ତ ଥିଲି ଏକୁଟିଆ। ଆରେ ପଡ଼ିଗଲି କେତେ ବାଲି ବିଜଟାରେ ପଡ଼ିଗଲି। ଇସ୍ ପୁରା ଅବସ୍ଥା ଖରାପ ହେଇଗଲା। ଏଇ ବାଲି ଗଦାଟାରେ ପଡ଼ିଗନି କେହି ଯେ ଦେଖିଦେବ ମୋର ଇଜ୍ଜତ ସବୁ ସରିଯିବ। ଏଇଠି ଯେତେ ଜଲ୍ଦି ଉଠି ପଡ଼ିବା ଠିକ୍ ଅଛି। ବାବା ଯାଉ କେହି ଦେଖିନାହାନ୍ତି ପଡ଼ିବାରୁ, ନହେଲେ ମୋର ସବୁ ଯାଇଥାନ୍ତା ଇଜ୍ଜତ। ମାସିନ୍ ପୁରା ମାଟିରେ ମିଶିକି ଧୂଆଁ ଧୂଳିସାତ ପାଉଁଶ ହେଇଯାଇଥାନ୍ତା। କ'ଣ କରିଥାନ୍ତି ନା, କେହି ନାହାନ୍ତି। ଏଇଠି ଗୋଟେ କାହାର ସାରେ କଥା ହେଇତେ ମିଶତେ ଏବାଟେ ପଡ଼ିକି ମୋର ଓଟା ବଥା, ପୁଣି କେହି ନାହାନ୍ତି। ଗୋଟେ ବୋରିଂ ହେଇକା ମୋର କିସ କହିମି, ମୁଁ ଆଉ ରାଞ୍ଚି ପଳେଇମି। ଏଇଟା କିଏ ଡେରି ଯାଉ ଟାଇମ୍ ପାସ୍ ହେଇଯିବ। ପୁରା ରଙ୍ଗିଲି ଝିଅଟା, ଚୁଟି ଲାଲି ଝିଅଟା ପୁରା ଚୁଇଁ। ଆଉ ମୋର ପାକଲା ବାଳକୁ ଏଇ କୋସି କନ୍ୟାଟା ଭଲ ଯୋଡ଼ିବ। ଆଉ ତାନେ ବହି ଜମିଲା, ଆଉ କଥା ହେବି ଆ ସାଙ୍ଗରେ। ଆଉ ଠିକ୍ ଅଛି। ଆଇ ଏମ୍ ମାନିନି, ଘର ମୋର ହେଉଛି ଚିନିମିନି। ବାକି ଡିଟେଲ୍ ସବୁ ଆଉ ପର ନେକ୍ସଟ କହିବି ହେଲା। ଏତେ ଛାନିଆ ହୁଅନି, ମୁଁ ତ କେଣେ ଯିବାର ନାହିଁ, ବୁଝିପାରୁଛ ନାହିଁ। ହଉ ଝିଅ ଗୋଟେ କାମ କରେ, ଏଇ ଛତାଟାକୁ ନେ, ବହୁତ ଖରା ହଉଛି ବୁଝିଲୁ ନା, ନହେଲେ କଳା ପଡ଼ିଯିବୁ, ପୁରା ସେଇ ପିଚୁ ଭଳିଆ ଦେଖାଯିବୁ। ଗୁରିଆ ଝିଅଟା କଳା ପଡ଼ିଗଲେ ପୁରା ପେତିନି ଭଳିଆ ଦେଖାଯିବ, ଆଫ୍ରିକା ଭଳିଆ, ବୁଝିପାରୁଛ ନାହିଁ। ଆରେ ଉଲ୍ଟା ଛତାଟାକୁ ଧରିକି ମୁଁ ଖରାରୁ ରକ୍ଷା ପାଇମି ନା ଏଠି ପାଣି ରଖିକି ଗାଧେଇମି? ଏଇଟା କ'ଣ ପାଣି କୁଣ୍ଡ ନା କ'ଣ? ଏମିତି ଛତାଟାକୁ ଧରିବ, ଉଲ୍ଟା ମୁଲ୍ଟା ଧରିଛ ତମର ତ ସବୁ ଉଲ୍ଟା। ଆଉ ସବୁ ଉଲ୍ଟା ସୁଲ୍ଟା ଧରିକି ତମର ଅବସ୍ଥା ନାହିଁ, ବୁଝିଲ। ଭଲସେ ଧରିବ ନା ଛତାଟା। ଆଉ ଛତାଟାକୁ ଧରିଲେ ହବ ଯାଇ, କି କହିମି। ହଉ ନା ମୋର ମାନିନି, ଘର ମୋର ଚିନିମିନି, ବାପା ମୋର ସିନି, ମା ମୋର କିଲି ଏଇଠୁ ସବୁ। ଆଉ କ'ଣ ହେଲା ତାହେଲେ? ମୋ ନା ଗେଣ୍ଡୁ, ମୋର ବାପା ନା ପେଣ୍ଡୁ, ମୋର ଦାଦା ନା ନାଣ୍ଡୁ, ମୋର ସବୁ ଗାଣ୍ଡୁ ପାଣ୍ଡୁ ହେଲା। ହଉ ହେଲା, ମୁଁ ଏଥିରେ ଛତାଟା ବନ୍ଦ କରିଦଉଛି। ଆସ ବସିକି ଟିକେ ସମୁଦ୍ର କୂଳରେ କଥାବାର୍ତ୍ତା ହବା। ଆଉ ତ କେହି ନାହାନ୍ତି, ଆଉ ବସିକା ମୋର ଯେଉଁ ମୁଣ୍ଡ ତ ଖରାପ ହେଇଗଲାଣି। ଆଉ ତମେ ଯଦି କଥା ନ କହିବ ତାହେଲେ ମୁଁ ରାଞ୍ଚି ପଳେଇବି, ଯାଉଛି, ପାଗଲା ହେଇଯିବି, ବୁଝିପାରୁଛ ନାହିଁ। ତେଣୁ ବସି ଟିକେ କଥାବାର୍ତ୍ତା ହେବା, ଦୁଃଖ ସୁଖ ହେବା, ଏଇ ତ ଜୀବନ ଆଉ କ'ଣ। ଆରେ ଟାଇମ୍ ପାସ୍ କରିତେ ତମକୁ ଆଉ କେହି ମିଳିଲେ ନା, ଲାଷ୍ଟରୁ ମୁଁ ହିଁ ମିଳିନି। ଏଇ ମାନିନି ତମର ଯୋଉ ପାଚିଲା ବାଳ ପୁରା କ'ଣ କହିମି, ସେ ତୁଳା ଗଦାରକ ଦେଖାଯାଉଛି। ଆଉ ମୁଁ ଯୋଉ ପୁରା ରଙ୍ଗିଲି ଚୁଟି ହେୟାର ଡ୍ରାଏ କରିକି ଆସିଛି, ଚୁଟି ସଜେଇକି ଆସିଛି, ତମର ତ ମ୍ୟାଚ୍ କିଛି ଖାଉନି, ବୁଝିପାରୁଛ ନାହିଁ। ଏକଥା ନାହିଁ ଯେ, ହେଲେ ତମେ ବହୁତ ସ୍ମାର୍ଟ ଜଣା ପଡ଼ୁଛ ନା, ତେଣୁ ମୁଁ ଟିକେ ତମ ସାଙ୍ଗରେ ବସିକି କଥା ହେଲେ ମୁଁ ବି ଟିକେ ସ୍ମାର୍ଟ ହେଇଯିବି ନା। ଆଉ କାହା ସାଙ୍ଗରେ କଥା ହେବି ଯେ? ହଉ ଏ ଟୋପିଟା କେମିତି ଲାଗୁଛି କହିଲ? ଅବଶ୍ୟ ଏଟା ଝିଅମାନେ ପିନ୍ଧନ୍ତି, ତଥାପି ଆଜିକାଲି ତ ସବୁ ଷ୍ଟାଇଲ ନା। ଟୋପିଟା ତ ତମର ପୁରା ମସ୍ତ ହେଇଛି। ହଉ ଠିକ୍ ଅଛି, ତମେ ଭଲ ଲୋକ ଭାଇ ଲାଗୁଛ। ବସିକି 2-4 ମିନିଟ୍ କଥା ହବା। ଆଉ ମୁଁ ଟିକେ ତମ କାନ୍ଧରେ ବସିଥାନ୍ତି, ଦେଖିଆ ତମେ ଟେକି ପାରୁଛ ନାହିଁ ମତେ। ତମେ ତ ଏତେ ବଡ଼ ଲୋକ, ମୁଁ ତ ଚୁଇଁ ଝିଅଟା, ଦେଖିଆ ତମେ ଟେକି ପାରୁଛ ନାହିଁ, ମୁଁ ଟିକେ ବସିକି ବୁଲିଥାନ୍ତି। ଆରେ ଏଇଟା ଗୋଟେ କଥା, ମୁଁ କେତେ ଲୋକକୁ କାନ୍ଧରେ ବସିକି ବୁଲିଛି, ଆଉ ତମକୁ ବୁଲେଇ ପାରିବିନି? କି କଥା, ତମେ କେଠି 10-15 କିଲୋ ହବ, ଏଇଟା ଗୋଟେ କଥା। ମୁଁ ଆସ ଜଲ୍ଦି ଆସ। ତମେ ତ ଆରାମସେ ମତେ ଟେକି ପାରୁଛ, ଯାହା ତମେ ମତେ ଟେକି ପାରୁଛ, ବଢିଆ ହେଲା। ମୁଁ ନା ବହୁତ ଦିନ ଭାବୁଥିଲି ଗୋଟେ ଗଧ ପିଠରେ ବସିକି ପୁରା ସମୁଦ୍ର ଏଇ ବିଚ୍ ସାରା ବୁଲିବି ବୋଲି। ଯାହା ହଉ ମୋର ଆଜି ଆଶା ପୂରଣ ହେଇଗଲା। ଆରେ କ'ଣ ହେଲା? ଲାଷ୍ଟ ତ ମତେ ଗଧ ଭାବି ନେଲୁ, ମାନେ ମୁଁ ଗଧ ଭଳିଆ ତମକୁ ଦେଖା ହଉଛି? ଏଇ ଯେ ଗଧ ପିଠରେ ବସିବ ବୋଲି ଲାଷ୍ଟରେ ମତେ ଫୁସିଲେଇକି ମୋହରି ପିଠରେ ବସିଗଲ। ହେ ପ୍ରଭୁ, ଆଜିକାଲି ଝିଅକୁ କ'ଣ କହିବି ଆଉ।
ଆରେ ଏ ଜାଗା ଛାଡ଼ିକି ଯେତେ ଜଲ୍ଦି ହେଉଛି ପଳେଇ ଯିବାର ଅଛି। ମୁଁ ଯେଉଁ କଷି କନିଆ ଭାବିକି ୟାକୁ ସାର୍ କଥା ନା ମୁଁ ନାମ ନେନି 100 ଆଉ ଏ ଭୁଲ କରିବିନି। ବାବା ଆଜିକାଲିକା ସ୍ମାର୍ଟ ଝିଅକୁ ଜୁହାର ବାବା।